ନିର୍ବାଚନ ମୈଦାନରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବରକନ୍ୟା। ହାତରୁ ମେହେନ୍ଦି ଲିପିନି, ପାଦରୁ ଅଳତାଗାର ଛାଡ଼ିନି, ତଥାପି ଘର ଘର ବୁଲି ଲୋକଙ୍କୁ ବୁଝାଇବାରେ ଲାଗିଛନ୍ତି ନବବିବାହିତା ଦମ୍ପତି। ଗାଦି ହାତେଇବା ପାଇଁ କିଏ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ତ ପୁଣି କିଏ ଜନତାଙ୍କ ସ୍ନେହ ଶ୍ରଦ୍ଧାକୁ ବାଧ୍ୟ କରି ନିର୍ବାଚନ ରଣଗଣକୁ ଓହ୍ଲାଉଛନ୍ତି। ଏ ପ୍ରାର୍ଥୀଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ। ଏ ପ୍ରାର୍ଥୀ ଜଣକ ସରପଞ୍ଚ ଗାଦି ହାତେଇବା ପାଇଁ ତାଙ୍କୁ ବିବାହ କରିବାକୁ ପଡ଼ିଲା। ସରପଞ୍ଚ ଗାଦି ପାଇଁ ସିନ୍ଥିରେ ସେ ପିନ୍ଧିଲେ ସିନ୍ଦୁର। ଆପଣ ପଚାରିପାରନ୍ତି, ଏମିତି କେମିତି ସମ୍ଭବ? ଏ ବ୍ୟତୀତ ଅନ୍ୟ କିଛି ବିକଳ୍ପ ବି ନଥିଲା। ଗଞ୍ଜାମ ଜିଲ୍ଲା ଖଲିକୁଟ ବ୍ଲକର ଆଇତିପୁର ପଞ୍ଚାୟତର ପ୍ରଶାନ୍ତ କୁମାର ପଲାଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେବେ ବୋଲି ଇଚ୍ଛୁକ ଥିଲେ। ଅଚାନକ ସେହି ପଞ୍ଚାୟତର ସରପଞ୍ଚ ପଦଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଗଲା। ପ୍ରଶାନ୍ତ ଉପାୟଶୂନ୍ୟ ହୋଇଗଲେ, କ'ଣ କରିବେ, ବୁଦ୍ଧି ବାଟ ଦିଶିଲାନି। ଶେଷରେ ତାଙ୍କୁ ବିବାହ କରିବାକୁ ପଡ଼ିଲା। ଚଳିତ ପଞ୍ଚାୟତ ନିର୍ବାଚନରେ ନିଜ ପତ୍ନୀଙ୍କୁ ସରପଞ୍ଚ ପ୍ରାର୍ଥୀ କରିବେ ବୋଲି ପ୍ରଶାନ୍ତ ମନସ୍ଥ କଲେ। ଏ ହେଉଛି ତା ପରର ଦୃଶ୍ୟ। ପତ୍ନୀ ପ୍ରଭାତୀ ମଧ୍ୟ ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ନିର୍ବାଚନ ମୈଦାନରେ ଲଢ଼େଇ ଆରମ୍ଭ କରିଛନ୍ତି। ଆମର ତ ମାଛ ଚିହ୍ନ ଆସିଛି, ଆମର ତ ଆଗରୁ ମ୍ୟାରେଜ୍ ହେଇଯାଇଛି, କୋର୍ଟ ମ୍ୟାରେଜ୍ ସରିଯାଇଛି, ଅଗଷ୍ଟ ମାସରେ କୋର୍ଟ ମ୍ୟାରେଜ୍ ସରିଲା, ଏବେ ରିସେଣ୍ଟଲି ଜାନୁଆରୀ 27ରେ ମାନେ ରୀତିନୀତି ଅନୁସାରେ ବାହାଘର ହେଇଛି। ଏବେ ତ ଆମେ କମ୍ପାନୀ ଷ୍ଟାର୍ଟ କରିଦେଲୁଣୁ ଆଜି ସକାଳେ। ନା ନା, ଆଉ ଥରେ ଆସିବାକୁ ପଡ଼ିବ କମ୍ପାନୀ ନା, ତ ଏମିତି ଗାଁରେ ଆମେ ରହୁଛୁ, ସେଥିପାଇଁ ସେଇଟା ଗାଁ ଲୋକ ସପୋର୍ଟ ହିଁ କଲେନି, ସେଥିପାଇଁ ରୀତିନୀତି ଅନୁସାରେ ମ୍ୟାରେଜ୍ କରିବାକୁ ପଡ଼ିଲା। ଆକ୍ଚୁଆଲି ଆମ ପଞ୍ଚାୟତଟା ବର୍ତ୍ତମାନ ମହିଳା ରିଜର୍ଭେସନ୍ ହେଇଯିବା ସକାଶେ ମୁଁ ବାଧ୍ୟ ହେଲି। ମୋ ମିସେସ୍ ଯିଏକି ଏବେ ରିସେଣ୍ଟଲି ମୋର ମ୍ୟାରେଜ୍ ହେଇଛି, ଆଉ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚେଷ୍ଟା କଲୁ, ଆଉ ନୋମିନେସନ୍ ବି ଫାଇଲ୍ ହେଲା। ତା ପୂର୍ବରୁ ଆମର କୋର୍ଟ ମ୍ୟାରେଜ୍ ସରିଯାଇଥିଲା ଗତ ଅଗଷ୍ଟ 21ରେ ସରିଯାଇଥିଲା। ଭୋଟର ରେଜିଷ୍ଟ୍ରେସନ୍ ବି ପଳେଇ ଆସିଛି, ଆଉ ଭୋଟର ଆଇ ଡି କାର୍ଡ଼ ବି ବର୍ତ୍ତମାନ ପବ୍ଲିଶ ହେଇଯାଇଛି। ସେହି ହିସାବରେ ପ୍ରାର୍ଥୀ ଯେତେବେଳେ ସିଲେକ୍ସନ୍ ହେଲା ମହିଳା କ୍ୟାଣ୍ଡିଡେଟ୍, ତେଣୁକରି ଆମେ ମୈଦାନକୁ ଓହ୍ଲାଇଲୁ। ସରପଞ୍ଚ ଗାଦି ହାତେଇବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜୋରଦାର କସରତ ଆରମ୍ଭ କରିଛନ୍ତି। ଲୋକଙ୍କ ସେବା ପାଇଁ ଯିଏ ବାହା ହେବାକୁ ପଛଘୁଞ୍ଚା ଦେଉନି, ନିର୍ବାଚନ ଜିତିଲେ ହୁଏତ ସେ ନିଶ୍ଚିତ ଭାବେ ଲୋକଙ୍କ ସେବା ଉତ୍ସାହ କରିବେ। ଖଲିକୁଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।